1975 ମସିହାରେ ଦେଶରେ ଏକ ଏମିତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯାହା ପାଇଁ ପୁରା ଦେଶ ରକ୍ତର ଲୁହ କାନ୍ଦିଥିଲା। ସରକାରକୁ ନିଜ ହାତକୁ ନେଇ ସେହି ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଭାରତରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଚାଲନ୍ତୁ ଜାଣିବା କ'ଣ କ'ଣ ଘଟିଥିଲା ଏହି ଦୁଇ ବର୍ଷରେ। 1970 ଦଶକର ପ୍ରାରମ୍ଭରେ ଭାରତ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସୁବିଧା ଏବଂ ସରକାରକୁ ବିରୋଧର ବୃଦ୍ଧି ଭଳି ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲା। 1975 ମସିହା ଜୁନ୍ରେ ଆହ୍ଲାବାଦ ହାଇକୋର୍ଟ ତାଙ୍କ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାଦ୍ୱାରା ରାଜନୈତିକ ଅସ୍ଥିରତା ବଢ଼ିଯାଇଥିଲା ଏବଂ ତାଙ୍କ ଇସ୍ତଫା ପାଇଁ ଆହ୍ୱାନ ଦିଆଯାଇଥିଲା। 1975 ମସିହା ଜୁନ୍ 25 ତାରିଖରେ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ଦର୍ଶାଇ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଘୋଷଣା କରିଥିଲେ। ନାଗରିକଙ୍କର ସ୍ୱାଧୀନତାକୁ ସ୍ଥଗିତ ରଖାଯାଇଥିଲା, ସରକାର ନିଜ କ୍ଷମତାକୁ ବଢ଼ାଇ ଦେଇଥିଲେ ଯାହାଫଳରେ କି ନାଗରିକଙ୍କର ମତ ପ୍ରକାଶ କରିବାର ଅଧିକାର କାହାକୁ ବି ବିନା କୌଣସି କାରଣରେ ଜେଲରେ ଭର୍ତ୍ତି କରିପାରିବେ ଏବଂ ଗଣମାଧ୍ୟମକୁ ଅନେକ କଟକଣା ମଧ୍ୟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏମର୍ଜେନ୍ସି ସମୟରେ ସରକାର ଏହାର ଶକ୍ତିକୁ ଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ବିରୋଧୀ ଦଳର ନେତା, କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକଙ୍କୁ ଗିରଫ କରାଯାଇଥିଲା। ଗଣମାଧ୍ୟମରେ କଟକଣା ଲଗାଯାଇଥିଲା, ନାଗରିକ ଅଧିକାରକୁ ହ୍ରାସ କରାଯାଇଥିଲା ଏବଂ ଗଣତାନ୍ତ୍ରିକ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ଏହି ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବାଧ୍ୟତାମୂଳକ ବନ୍ଧ୍ୟାକରଣ ଅଭିଯାନ ସମେତ ବିଭିନ୍ନ ସରକାରୀ ପଦକ୍ଷେପକୁ ସେ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମ ବାଧ୍ୟତାମୂଳକ ପଦ୍ଧତି ଏବଂ ବ୍ୟକ୍ତିଗତ ଅଧିକାରର ଉଲ୍ଲଙ୍ଘନ ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଥିଲା। ଏହି ଏମର୍ଜେନ୍ସି ଘୋଷଣା ଦ୍ୱାରା ବିଭିନ୍ନ ରାଜନୈତିକ ଦଳ, କାର୍ଯ୍ୟକର୍ତ୍ତା ଏବଂ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜୟପ୍ରକାଶ ନାରାୟଣ, ମୋରାଜୀ ଦେଶାଇ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପରି ଜାତୀୟ ସ୍ତରର ନେତା ବିରୋଧୀ ଦଳ ମିଳିତ ମଞ୍ଚ ଗଠନ କରି ଗଣତନ୍ତ୍ରର ପୁନରୁଦ୍ଧାର ଦାବିରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଖବରକାଗଜ ଏବଂ ପତ୍ରିକାକୁ ଅଧିକ ନିୟନ୍ତ୍ରଣ କରାଯିବା ସହିତ ଗଣମାଧ୍ୟମ କଠୋର କଟକଣାର ସମ୍ମୁଖୀନ ହୋଇଥିଲା। ସାମ୍ବାଦିକ ଏବଂ ସମ୍ପାଦକମାନଙ୍କୁ ଗିରଫ କରାଯାଇଥିଲା ଏବଂ ସମାଲୋଚନାର ସ୍ୱରକୁ ନିରବ କରାଯାଇଥିଲା। ସରକାର କେବଳ ନିଜର ସ୍ୱାର୍ଥ ପାଇଁ ଗଣମାଧ୍ୟମକୁ ବ୍ୟବହାର କରିଥିଲା। 1977 ମସିହା ମାର୍ଚ୍ଚ 21 ତାରିଖରେ ଇନ୍ଦିରା ଗାନ୍ଧୀ ସାଧାରଣ ନିର୍ବାଚନ ଡାକିଥିଲେ ଯାହାଦ୍ୱାରା ଏମର୍ଜେନ୍ସିକୁ ହଟାଇ ଦିଆଯାଇଥିଲା। ବିରୋଧୀ ଦଳ ଏକଜୁଟ ହୋଇ ଜନତା ଦଳ ନାମରେ ଏକ ରାଜନୈତିକ ଦଳ ଗଠନ କରିଥିଲେ ଏବଂ ମୋରାଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ଦଳ ଜିତିପାରିଥିଲା ଏବଂ ସେ ନିଜେ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏହି ଭାବରେ ଏମର୍ଜେନ୍ସିର ଅନ୍ତ ହୋଇଥିଲା। ଏମର୍ଜେନ୍ସି ଭାରତର ରାଜନୈତିକ ଇତିହାସରେ ଏକ ବିବାଦୀୟ ତଥା କଳା ଅଧ୍ୟାୟ ହୋଇ ରହିଛି। ନାଗରିକ ସ୍ୱାଧୀନତାର ପ୍ରତିବନ୍ଧକ, ଅସନ୍ତୋଷର ଦମନ ଏବଂ ବିରୋଧୀ ଦଳର ବୃଦ୍ଧି ପାଇଁ ଏହା ସ୍ମରଣୀୟ। ଏହି ପରିସ୍ଥିତି ଆମକୁ ସବୁବେଳେ ମନେ ପକାଇବ ଯେ ଗଣତାନ୍ତ୍ରିକ ମୂଲ୍ୟ ଓ ସାଧାରଣ ନାଗରିକଙ୍କର ସ୍ୱାଧୀନତାଟି ସବୁଠାରୁ ସର୍ବୋପରି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। जदि आपण को आमर यह भिडी भल लगा तेब चैनल को सब्सक्राइब करूँ। आउ हाँ, बेल आइकन दबाइबा को जमा भी भूलिबेनी।